ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାସି ରୁଟିରେ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ଏହି ରେସିପି ବନେଇକିରି ଆପଣମାନେ ସକାଳର ବ୍ରେକଫାଷ୍ଟ କରିପାରିବେ ଆଉ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। କମ୍ ଟାଇମ୍ରେ ମଧ୍ୟ ହୋଇଯାଏ। ଏହା ମର୍ଣ୍ଣିଂ ଟାଇମ୍ ପାଇଁ ପରଫେକ୍ଟ ରେସିପି ଅଟେ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ମୁଁ ରୁଟି ଗୁଡ଼ିକୁ ଏପରି ଚପ୍ କରିଦେଇଛି। ଦେଖନ୍ତୁ, ଏପରି ପତଳା କରିବେ। ସବୁ ରୁଟି ଗୁଡ଼ିକୁ ଏହିପରି କରିବେ। କଡ଼େଇ ବସେଇବା। କଡ଼େଇରେ ତେଲ ଦେବା, ସେଥିରେ ସୋରିଷ, ଜିରା ପକାଇବା, କଞ୍ଚାମରିଚ ପକାଇଦେବା, ପିଆଜକୁ ପକାଇକି ଭାଜିବା। ଅଳ୍ପ ଭାଜି ହେଲା ପରେ ସେଥିରେ କାଟି ରଖିଥିବା ଆଳୁ ଦେବା, ଗାଜର ପକାଇବା। ଆଳୁ ଆଉ ଗାଜରକୁ ଅଳ୍ପ ସମୟ ଭାଜିବା। ସେଥିରେ ଛେଚା ରସୁଣ ଦେବା। ଅଳ୍ପ ସମୟ ଆମେ ଭାଜିବା। ଏବେ କଟା ଟମାଟୋକୁ ଆଡ଼୍ କରିବା। ଟମାଟୋ କିଛି ସମୟ ଭାଜିବା। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ଏହି ରେସିପିଟି ବହୁତ ଭଲ ଲାଗିବ। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ପକାଇକି ଘାଣ୍ଟିବା ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ସୁଇଟ୍ କର୍ନ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ କରିବେ ନାହିଁ। ଏବେ ଆମେ ଚପ୍ କରିଥିବା ରୁଟିକୁ ପକାଇଦେବା। ଭଲସେ ୟାକୁ ମିକ୍ସ କରିବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ଆଣିବି। ଏବେ ଟମାଟୋ ସସ୍ ସେଥିରେ ପକାଇଦେବା। ଅଳ୍ପ ସମୟ ପାଇଁ ଘାଣ୍ଟିବା। ଏବେ ହେଇଗଲାଣି। ଏଥିରେ ଅଳ୍ପ ଧନିଆ ପତ୍ର ଓ ଲେମ୍ବୁ ପକାଇ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ।